ସୁପ୍ରଭାତ ପିଲାମାନେ, ମୁଁ କ୍ଷୀଣପ୍ରଭା ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖଇରବଣୀର ଶିକ୍ଷୟିତ୍ରୀ। ଆଜିର ଅନଲାଇନ୍ ଭାଷା କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଏବଂ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ଶିକ୍ଷାଦାନ କାର୍ଯ୍ୟକୁ ଆରମ୍ଭ କରିବାକୁ ଯାଉଛି। ପିଲାମାନେ, ତୁମେ କେତେକ ମହାପୁରୁଷ ଓ ମହିଷୀ ମହିଳାଙ୍କ ନାଁ ତ ଶୁଣିଥିବ। ଯେମିତି ମହାପୁରୁଷଙ୍କ ଭିତରେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଗୋପବନ୍ଧୁ ଦାସ। ଠିକ୍ ସେହିପରି ମହିଷୀ ମହିଳାମାନେ ହେଉଛନ୍ତି ଝାନ୍ସୀର ରାଣୀ ଲକ୍ଷ୍ମୀବାଈ, ମୀରାବାଈ, ଭାରତର ବୁଲବୁଲ ସରୋଜିନୀ ନାଇଡୁ ଆଉ ରମାଦେବୀ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ। ତେବେ ରମାଦେବୀଙ୍କ ନାଁ ଶୁଣିଛ? ଶୁଣିନ? ତେବେ ଆଜି ଆମେ ରମାଦେବୀଙ୍କ ଜୀବନୀ ବିଷୟରେ ପଢ଼ିବା ଏବଂ ଜାଣିବା। ତ ପିଲାମାନେ, ତୁମେ ତ ତୁମ ବହିରେ ଥିବା କବିତା, ପ୍ରବନ୍ଧ, ଗଳ୍ପକୁ ମଧ୍ୟ ପଢ଼ିଲ। ଆଜି ଆମେ ମହାପୁରୁଷଙ୍କ ଜୀବନୀ ବିଭାଗରେ ଥିବା ମୋ ପିଲାବେଳ କଥା ପ୍ରସଙ୍ଗଟିକୁ ପଢ଼ିବା। ଏହି ପ୍ରସଙ୍ଗଟିର ଲେଖିକା ହେଉଛନ୍ତି ନିଜେ ରମାଦେବୀ। ସେ 1899 ମସିହାରେ କଟକ ଜିଲ୍ଲାର ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଗୋପାଳ ବଲ୍ଲଭ ଦାସ। ସେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ସାନ ଭାଇ। ଅର୍ଥାତ୍ ରମାଦେବୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଝିଆରୀ ଥିଲେ। ତ ରମାଦେବୀ ବାଲ୍ୟକାଳରୁ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇଥିଲେ। ଆଜୀବନ ଗାନ୍ଧୀବାଦୀ ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଚୌଧୁରୀଙ୍କୁ ବିବାହ କରିଥିଲେ। ଜଗତସିଂହପୁର ଜିଲ୍ଲାର ଅଳକା ଆଶ୍ରମ ପ୍ରତିଷ୍ଠା କରି ସେ ସାଧାରଣ ମଣିଷର ସେବା ପାଇଁ ସାରା ଜୀବନ ଉତ୍ସର୍ଗ କରିଥିଲେ। ତ ଏହି ପ୍ରବନ୍ଧଟି ଏକ ଜୀବନୀ ଉପରେ ଆଧାରିତ। ଏହା ରମାଦେବୀଙ୍କ ଆତ୍ମଜୀବନୀ ଜୀବନ ପଥେ ଗ୍ରନ୍ଥରୁ ଗୃହୀତ ହୋଇଅଛି। ଏଥିରେ ଦେଶ ସ୍ୱାଧୀନତା ସଂଗ୍ରାମର ପ୍ରତିଛବି ପ୍ରତିଫଳିତ ହୋଇଅଛି। ରମାଦେବୀ ତାଙ୍କ ପିଲାଦିନର କଥାକୁ ଅତି ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। ତ ଏହା ହିଁ ଥିଲା ଲେଖିକା ପରିଚୟ। ଏବେ ଆସ, ପ୍ରଥମ ଅନୁଚ୍ଛେଦଟିକୁ ପଠନ କରିବା। ଆମେ ମଜାଫରପୁରରେ ଥାଉ। ରାତି 8:30ରୁ 9ଟା ଆମର ଖାଇବା ବେଳ। ବାପା ଓ ଆମେ ଦୁଇ ଭଉଣୀ ଖାଉଥାଉ। ତ ଆମେ କହିଲେ ରମାଦେବୀ ଆଉ ତାଙ୍କ ବାପା, ମା ଆଉ ଭଉଣୀକୁ ବୁଝାଏ। ତ ମଜାଫରପୁର କହିଲେ ବିହାର ଗୋଟିଏ ସହରର ନାମ। ତ ରାତି 8:30ରୁ 9ଟା ଖାଇବା ବେଳ। ସେଇ ସମୟରେ ତାଙ୍କର ଖାଇବା ସମୟ ହେଇଥାଏ। ବାପା ଆଉ ଆମେ ଦୁଇ ଭଉଣୀ ଖାଉଥାଉ। ତାହେଲେ ରମାଦେବୀ ଆଉ ତାଙ୍କ ଭଉଣୀ ବାପାଙ୍କ ସହିତ ଖାଉଥିଲେ। ମା ପାଖରେ ବସିଥାଏ। ଗୋଟିଏ ଭାରି ବଡ଼ ଶବ୍ଦ ଶୁଭିଲା। ଗୋଟିଏ ବଡ଼ ଶବ୍ଦ ଶୁଣାଗଲା। ଦୁଇ ଭଉଣୀ ଚମକି ପଡ଼ିଲୁ। ଅର୍ଥାତ୍ ସେମାନେ ସେ ବୋମା ଶବ୍ଦରେ ଚମକି ପଡ଼ିଲେ। କିଛି ଜାଣିପାରିଲୁ ନାହିଁ। ବାପା କହିଲେ, ଏ ତ ବୋମା ଫୁଟିବାର ଶବ୍ଦ। ଏତିକି କହି ସେ ଏପରି ଗମ୍ଭୀର ହୋଇଗଲେ ଯେ ସେ ଦୃଶ୍ୟ ଏବେ ବି ମନେ ପଡ଼ୁଛି। କିଛି ସମୟ ପରେ ଜଣେ ଚପରାସି ଆସି ଖଣ୍ଡିଏ ଚିଠି ଦେଲେ। ତ ଅଳ୍ପ ସମୟ ପରେ, ସେ ଶବ୍ଦ ଶୁଭିବାର ଅଳ୍ପ ସମୟ ପରେ ଜଣେ ଚପରାସି ଆସି ତାଙ୍କ ବାପାଙ୍କୁ ଗୋଟିଏ ଚିଠି ଦେଲେ। ବାପା ସେ ଚିଠିକୁ ମନେ ମନେ ପଢ଼ି କହିଲେ, କିଙ୍ଗସଫୋର୍ଡ ସାହେବ ଚିଠି ଦେଇଛନ୍ତି। କିଙ୍ଗସଫୋର୍ଡ ସାହେବ ବାପାଙ୍କର ଘନିଷ୍ଠ ବନ୍ଧୁ। ତ ସେ ସାହେବ ଘନିଷ୍ଠ ବନ୍ଧୁ କହିଲେ ତାଙ୍କର ଅନ୍ତରଙ୍ଗ ବନ୍ଧୁ ଥିଲେ। ଆମେ ବାପାଙ୍କ ସାଙ୍ଗରେ ବରାବର ତାଙ୍କ ଘରକୁ ଯାଉ। ଆମେ କହିଲେ ସେ ଦୁଇ ଭଉଣୀ, ରମାଦେବୀ ତାଙ୍କ ଭଉଣୀ ବାପାଙ୍କ ସାଙ୍ଗରେ ସେ ତାଙ୍କ ବନ୍ଧୁ ଘରକୁ ଯାଉଥିଲେ। ତାପରେ ବାପା ମାଆଙ୍କ ସାଙ୍ଗରେ ବୋମା ଫୁଟିବା ସମ୍ବନ୍ଧରେ କଥାବାର୍ତ୍ତା ହେଲେ। ସେଇ ଶବ୍ଦ ଶୁଣି ସାରିଲା ପରେ ବାପା ଆଉ ମା କହିଲେ ରମାଦେବୀଙ୍କ ବାପା ଆଉ ତାଙ୍କ ମା ସେଇ ବୋମା ଫୁଟିବା ବିଷୟରେ କଥାବାର୍ତ୍ତା ହେଲେ। ଏବେ ଆସ, କଠିନ ଶବ୍ଦର ଅର୍ଥ ଜାଣିବା। ବାଲ୍ୟକାଳ। ବାଲ୍ୟକାଳ କହିଲେ ପିଲାବେଳ। ଆଜୀବନ, ଜୀବନ ଥିବା ପର୍ଯ୍ୟନ୍ତ। ମଜାଫରପୁର ବିହାରର ଏକ ସହର। ଅନ୍ତରଙ୍ଗ, ଅନ୍ତରଙ୍ଗର ଅର୍ଥ ଘନିଷ୍ଠ। କଠିନ ଶବ୍ଦର ଅର୍ଥ ଜାଣିଲ। ଏବେ ତୁମ ପାଇଁ ପ୍ରଶ୍ନ। 1 ନମ୍ବର ପ୍ରଶ୍ନ, ରମାଦେବୀଙ୍କ ପିତାଙ୍କ ନାମ କ'ଣ ଥିଲା? 2 ନମ୍ବର ପ୍ରଶ୍ନ, ଏହି ପ୍ରସଙ୍ଗଟି କେଉଁ ଗ୍ରନ୍ଥରୁ ଗୃହୀତ? 3 ନମ୍ବର ପ୍ରଶ୍ନ, ମଜାଫରପୁରରେ ରମାଦେବୀ କେଉଁମାନଙ୍କ ସହ ରହୁଥିଲେ? ତ ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖି ତୁମେ ତୁମ ବିଦ୍ୟାଳୟ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଇଦେବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।